ସାର୍ ଗୋଟେ କଥା କହୁଛି ଆପଣଙ୍କୁ ସ୍ତ୍ରୀର ହୁଁ। ମଝିରେ ମଝିରେ ପିରିୟଡ଼ ହେଇଯାଏ ଫେର ମଝିରେ 3 ମାସ 4 ମାସ ବନ୍ଦ ହେଇଯାଉଛି 3 ମାସ 4 ମାସ ବନ୍ଦ ବନ୍ଦ ହେଇଯାଉଛି। ହେଇଯାଉଛି ତା କାରଣ କିଛି ମୁଁ ଏବେ ବୁଝିପାରୁନି। କେତେ ମାସ ହେଲା ହେଇନାହିଁ? ମାସେ 2 ମାସ ନା କେତେ? 2-3 ମାସ ହେଇନାହିଁ। 2-3 ମାସ ହେଇନାହିଁ। କହୁଥିଲା ତା ପେଟ ବଥା ହଉଛି ହଉନାହିଁ କିଛି ତ ମୁଁ ଦୁଇ କାରଣ ତିନି ମାସ ବୁଝିପାରୁନି। ହେଇନାହିଁ ପିରିୟଡ଼ ନ ହବାର କାରଣ ତୁମେ ହେଇନାହିଁ ମାନେ ଫାଷ୍ଟ ଆଗେ ପ୍ରେଗନେନ୍ସି ଟେଷ୍ଟ କରିଛ? ବ୍ଲଡ ଟେଷ୍ଟ କରିନାହିଁ। ପ୍ରେଗନେନ୍ସି ଟେଷ୍ଟ କରିନ ଆଗେ ପ୍ରେଗନେନ୍ସି ଟେଷ୍ଟ କର। ଲାଷ୍ଟ କେବେ ହେଇଥିଲା କେତେ ମାସ ଆଗରୁ 2 ମାସ ଆଗରୁ? 2-3 ମାସ ଆଗରୁ ଦୁଇ ହଁ। ତିନି ମାସ ଆଗରୁ ହେଇଥିଲା। ତ ଫାଷ୍ଟ ହେଲା ପ୍ରେଗନେନ୍ସି ଟେଷ୍ଟଟା କରିବ। ଯଦି ପ୍ରେଗନେନ୍ସି ଟେଷ୍ଟ ନେଗେଟିଭ ବାହାରେ ତ ମେ ବି ହରମୋନାଲ ଇମ୍ବାଲାନ୍ସରୁ ହେଇପାରେ କି ଆଇରନ୍ ସର୍ଟେଜ ହେଉଛି ସେ ପାଇଁ ବି ହେଇପାରେ ପିରିୟଡ଼ ଲେଟ୍ ହେଇପାରେ। ତ ସେ ପାଇଁ କିସ ହୁଏ ଆମର ଟ୍ୟାବଲେଟ୍ ଆସୁଛି ସେଇଟା ଗାଇନିଂ ଡକ୍ଟର ପରାମର୍ଶରେ ଆପଣ ନେବେ। ଏଇଟା ମୁଁ ଖାଲି ଜେନେରାଲ ଇନଫର୍ମେସନ୍ ପାଇଁ ଜଣେଇ ଦେଉଛି ତୁମକୁ। ଆମର ଆସୁଛି ଯେଟା ଆଇରନ୍ ଟ୍ୟାବଲେଟଟା ଦେବ। ଆଜ୍ଞା। 2 ମାସ 3 ମାସ କଣ୍ଟିନ୍ୟୁ ଖୁଆଇବ। ହିମୋଗ୍ଲୋବିନ୍ ଯଦି କମ୍ ଥିବ ମେ ବି ହିମୋଗ୍ଲୋବିନ୍ କମ୍ ରହିଲେ ପିରିୟଡ଼ ମିସ୍ ହେଇପାରେ। ତ ଆଉ କିସ ରହୁଛି ରେଜିଷ୍ଟ୍ରନ୍ ଟ୍ୟାବଲେଟ୍ ଯେଟା ରହୁଛି ନର୍ଥିଷ୍ଟିରନ୍ ସେଇଟା ଡେଲି 3 ଥର କରିକି ଦେଇପାରିବ ପିରିୟଡ଼ ମିସ୍ ଯାଇଛି। ସେଇଟା ନ ଦେଇକି ବି ଆମର ଅସୁକାରିଷ୍ଟ ସିରପ୍ ଯେଟା ଆସୁଛି ଡାବରର ସେଇଟାକୁ ବି 3 ଥର ଖୁଆଇବ। 3 ଥର ଦେଲେ କିସ ହେବ ସେଇଟା ଯଦି ବହୁତ ପ୍ରକାର ହର୍ବାଲ ପ୍ରଡକ୍ଟ ରହୁଛି ଆୟୁର୍ବେଦିକର। ତ ସେ ସବୁ ଜିନିଷର ଯଦି ହରମୋନାଲ ଇମ୍ବାଲାନ୍ସ ହଉଥିବ ତ ସେଇଟା ବାଲାନ୍ସ ହବ ତ ପିରିୟଡ଼ ହେଇଯାଇପାରେ। ହଁ ଯଦି ସେଟା ନେଗେଟିଭ ଥିବ ଯଦି ପ୍ରେଗନେନ୍ସି ଥିବ ତ ହଁ। ସେଇଟା ଅଲଗା ଜିନିଷ ତା ପାଇଁ ଅଲଗା ସେଟା ପ୍ରେଗନେନ୍ସି ଥିବ ତ ସେଇଟା ପିରିୟଡ଼ ତ ହବନି ମିସ୍ ହବ ସେଇଟା ଅଲଗା କଥା। ଯଦି ନେଗେଟିଭ୍ ଥିବ ଏଇଟା କରିହେବ ଯଦି ନହେଲା 3-4 ମାସ ଦେଖିଲ କିଛି ଅସୁବିଧା ନାହିଁ ଅଲଟ୍ରାସାଉଣ୍ଡ କରିକି ବି ଦେଖିପାରିବ କିଛି ପ୍ରୋବ୍ଲେମ୍ ଅଛି କିଛି ନାହିଁ। ହଁ। ତାପରେ ବି ଡେଭ୍ରିଟେନ୍ ଆମର ଯେଟା ଆସିଛି ମିଶୋ ଆମର ଡେଭ୍ରିଟେନ୍ ଟ୍ୟାବଲେଟ୍ ଦୋକାନରେ ମିଳିଯିବ। ସେଇଟାକୁ ତୁମେ କଣ୍ଟିନ୍ୟୁ 10ଟା ଖୁଆଇବ। 10ଟା ଖୁଆଇଲା ପରେ 10ରୁ 15 ଖୁଆଇବା 10ଟା ଖୁଆଇବା ପରେ ତାର 5 ଦିନ ପରେ ମାନେ 15 ଦିନ ଖଣ୍ଡେ ପରେ ଟୋଟାଲ ଉପରେ ପିରିୟଡ଼ ହେଇଯିବ। ନିଶ୍ଚୟ ହବା ଚାନ୍ସ ଅଛି। ଆଉ ଭିଟାମିନ୍ ସି ଟିକେ ଖୁଆଇବ। ଭିଟାମିନ୍ ସି ଖୁଆଇଲେ କିସ ହବ ଆଇରନ୍ ଟ୍ୟାବଲେଟ୍ ଯେଟା ଖୁଆଉଛ ଧର ତୁମେ ଆଇରନ୍ ଖୁଆଉଛ କିନ୍ତୁ ତାର ଏବଜର୍ପସନ ଆଇରନ୍ ବ୍ଲଡ଼ ହଉନାହିଁ ଦେହକୁ। ଧର ବ୍ଲଡର ଆଇରନ୍ ତ ବଢିବା ଦରକାର ତୁମେ ଆଇରନ୍ ଟ୍ୟାବଲେଟ୍ ଖାଇଦଉଥିବ କିନ୍ତୁ ଆଇରନ୍ ବଢୁନଥିବ। ବଢୁନଥିବ। ତେଣୁ ଭିଟାମିନ୍ ସି ଖାଇଲେ କିସ ହବ ତୁମର ଆଇରନଟା ଏବଜର୍ପସନକୁ ସେ ଭିଟାମିନ୍ ସି ଟା ବଢେଇବ। ବୁଝିଲ? ତେଣୁ ଭିଟାମିନ୍ ସି ଖାଇଲେ ସେ ଆଇରନ୍ ଟା ବଢେଇଲେ ଯଦି ଆଇରନ୍ ଅଭାବରୁ ପିରିୟଡ଼ଟା ମିସ୍ ହଉଥିବ ତ ହେଇଯିବ। ଅଟୋମେଟିକ୍ ପିରିୟଡ଼ ହବ। ତ ଯଦି ଆଉ କିଛି ଅଲଗା ପ୍ରୋବ୍ଲେମ୍ ଥିବ ଗାଇନିଂ ଡକ୍ଟର ସେଇଟା ଦେଖିକି ସେ ପରାମର୍ଶ କରିବେ। ଆଉ ଯଦି ଏମିତି କିଛି ପରାମର୍ଶ କରତେ ଚାହୁଁଛନ୍ ଯେକୌଣସି ଟପିକ୍ ଉପରେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ ଚ୍ୟାନେଲ୍। ସବସ୍କ୍ରାଇବ୍ କର ସେୟାର ବି କରନ୍ତୁ କମେଣ୍ଟ କରନ୍ତୁ। ରହୁଛି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଜୟ ଜଗନ୍ନାଥ।